ହେଉଛନ୍ତି ଆମ୍ ଟିଭି। ରବିବାର ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର 50ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ସମ୍ବୋଧିତ କରି ଦେଶବାସୀ ଏବଂ ଗଣମାଧ୍ୟମକୁ ଧନ୍ୟବାଦ ଜଣାଇଛନ୍ତି। 50ତମ ସଂସ୍କରଣ ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ ମୋଦି କହିଛନ୍ତି ଯେ ଆସନ୍ତାକାଲି ହେଉଛି ସମ୍ବିଧାନ ଦିବସ। ଆମେ ଏହି ମହାନ ବ୍ୟକ୍ତିତ୍ୱକୁ ମନେ ପକାଇବା ଯେଉଁମାନେ ଆମ ସମ୍ବିଧାନକୁ ତିଆରି କରିଥିଲେ। 1949 ନଭେମ୍ବର 26 ତାରିଖରେ ଆମ ସମ୍ବିଧାନ ତିଆରି ହୋଇଥିଲା। ଏହା ଦେଖି ମୋତେ ଖୁସି ଲାଗୁଛି ଯେ ମନ୍ କି ବାତ୍ କାର୍ଯ୍ୟକ୍ରମ କାରଣରୁ ରେଡିଓ ଅଧିକ ଲୋକପ୍ରିୟ ହୋଇପାରିଛି। ଏହି ଅବସରରେ ମୋଦି ଆହୁରି କହିଛନ୍ତି, 2 ଦିନ ପୂର୍ବରୁ 23 ନଭେମ୍ବର ଶ୍ରୀ ଗୁରୁ ନାନକଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଛି ଏବଂ 2019ରେ ତାଙ୍କର 550ତମ ଜନ୍ମବାର୍ଷିକ ଭବ୍ୟ ରୂପରେ ପାଳନ କରାଯିବ। ଆହୁରି ମଧ୍ୟ କହିଛନ୍ତି, ଯୁବବର୍ଗଙ୍କୁ ଆକ୍ଷେପ କରିବା ପରିବର୍ତ୍ତେ ସେମାନଙ୍କୁ ସ୍ୱୀକାର କରନ୍ତୁ। ସେମାନଙ୍କ ମଧ୍ୟରେ ଉତ୍ତମ ଗୁଣ ହେଉଛି ସେମାନେ ପ୍ରଶ୍ନ କରୁଛନ୍ତି ଏବଂ ଶୀର୍ଷରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି, ବିଭିନ୍ନ କ୍ଷେତ୍ରରେ ଉଚ୍ଚ ପ୍ରଦର୍ଶନ କରୁଛନ୍ତି। 2020ରେ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ଭାରତ 70 ବର୍ଷ ପୂରଣ କରିବାକୁ ଯାଉଥିବା ବେଳେ 2022ରେ ସ୍ୱାଧୀନ ଭାରତକୁ 75 ବର୍ଷ ପୂରିବ ବୋଲି ମୋଦି କହିଛନ୍ତି। ସମ୍ବିଧାନ ବିଷୟରେ ଆଲୋଚନା କରି ମୋଦି କହିଛନ୍ତି ଯେ ସମ୍ବିଧାନ ସଭାର କେନ୍ଦ୍ରରେ ଥିବା ମହାନ ପୁରୁଷଙ୍କ ଯୋଗଦାନକୁ ଭୁଲିବା ଉଚିତ ନୁହେଁ। ସେହି ପୂଜନୀୟ ମହାପୁରୁଷ ହେଉଛନ୍ତି ଡକ୍ଟର ବାବା ସାହେବ ଆମ୍ବେଦକର। ବ୍ୟୁରୋ ରିପୋର୍ଟ, ଆମ୍ ଟିଭି। ଭଦ୍ରକ ଜିଲ୍ଲା ପୁରୁଣା ବଜାର ମଜିନା ମୈଦାନଠାରେ ସର୍ବଭାରତୀୟ ଉର୍ଦ୍ଦୁ କବି ସମ୍ମିଳନୀ ମୁସାୟାର ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ସମ୍ମାନିତ ଅତିଥି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଯୁଗଳ କିଶୋର ପଟ୍ଟନାୟକ, ଜିଲ୍ଲା ବିଜେଡ଼ି ଉପସଭାପତି ଅସିତ ପଟ୍ଟନାୟକ, 14 ମହଲାର ସଭାପତି ହାଜି ଅବଦୁଲ ବରି ଏବଂ ଅନ୍ୟ ମାନ୍ୟଗଣ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଭଦ୍ରକରୁ ଅମୂଲ୍ୟ ବେହେରାଙ୍କ ରିପୋର୍ଟ, ଆମ୍ ଟିଭି। ଗତକାଲି ବେଆଇନ କରତକଳ ଉପରେ ଭିଜିଲାନ୍ସର ଚଢ଼ାଉ। ଭଦ୍ରକ ଜିଲ୍ଲା ଧାମନଗର ଖାନକା ସରିଖ ଛକରେ ଥିବା ଏକ ବେଆଇନ କରତକଳ ଉପରେ ଭିଜିଲାନ୍ସ ଓ ବନ ବିଭାଗ ମିଳିତ ଚଢ଼ାଉ କରୁଛନ୍ତି। ଏହି କରତକଳଟି ଦୀର୍ଘ ଦିନ ହେବ ଏଠାରେ ଚାଲୁଥିଲା। ବାଲେଶ୍ୱର ଭିଜିଲାନ୍ସ ସୁନୀଲ କୁମାର ସେନାପତି ନିର୍ଦ୍ଦେଶ କ୍ରମେ ଭଦ୍ରକ ବନ ବିଭାଗ ଏହି ବେଆଇନ କରତକଳ ଉପରେ ଚଢ଼ାଉ କରିଛି। ଲକ୍ଷାଧିକ ଟଙ୍କାର ଯନ୍ତ୍ରା ସମେତ ବହୁ ମୂଲ୍ୟବାନ କାଠ ଜବତ କରିଛି। 3 ଲକ୍ଷ ଟଙ୍କା କାଠ ଓ 2 ଲକ୍ଷ ଟଙ୍କାର ଯନ୍ତ୍ରପାତି ଜବତ କରାଯାଇଛି ବୋଲି ବନାଞ୍ଚଳ ଅଧିକାରୀ କହିଛନ୍ତି। ଏଠୁ ପ୍ରଶ୍ନ ଉଠୁଛି, ରାସ୍ତା କଡ଼େ ଦୀର୍ଘ ଦିନ ହେବ ଚାଲୁଥିବା ଏହି କରତକଳ ଉପରେ ବନ ବିଭାଗର ଦୃଷ୍ଟି ପଡ଼ିଲାନି କିପରି? ଭଦ୍ରକରୁ ସୁଶାନ୍ତ ରାଉତଙ୍କ ରିପୋର୍ଟ, ଆମ୍ ଟିଭି। ଜିଲ୍ଲାସ୍ତରୀୟ ମହୋତ୍ସବ ସ୍ୱର୍ଗୀ ଫୁଲର ପରିସମାପ୍ତି ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅମୂଲ୍ୟ ନିଶାଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ପ୍ରାଙ୍ଗଣରେ ଚାଲିଥିବା ଜିଲ୍ଲାସ୍ତରୀୟ ମହୋତ୍ସବ ସ୍ୱର୍ଗୀ ଫୁଲର ଉଦ୍ଯାପନୀ ଘଟିଛି। ଏଥିରେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ଜିଲ୍ଲାପାଳ ଗୁହାପୁନମ ତାପସ କୁମାର, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଅମିତ ଋତୁରାଜ ଅତିଥି ରୂପେ ଯୋଗ ଦେଇଥିଲେ। ଆଦିବାସୀ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ଲୁକ୍କାୟିତ କଳା ଓ ସଂସ୍କୃତିର ପ୍ରତିଭା ଲୋକଲୋଚନକୁ ଆଣିବାରେ ଏହି ମହୋତ୍ସବ ସ୍ୱର୍ଗୀ ଫୁଲ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ବୋଲି କହିଥିଲେ। ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ବେହେରା ଓ ବଡ଼ ରାଇସିଂ ପ୍ରଧାନ ଶିକ୍ଷକ ମଞ୍ଚ ପରିଚାଳନା କରିଥିଲେ। ରାୟଗଡ଼ାରେ ବିଶ୍ୱରାଜ ଛିଞ୍ଚାଣିଙ୍କ ରିପୋର୍ଟ, ଆମ୍ ଟିଭି। ସାରା ଓଡ଼ିଶାରେ ହକି ବିଶ୍ୱକପ୍ର ଫିବର ଚାଲିଥିଲା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ବସୁପୁର ପଞ୍ଚାୟତରେ ବିଜୁ ଯୁବବାହିନୀ ତରଫରୁ ହକି ପାଇଁ ଏକ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ପଞ୍ଚାୟତର ପ୍ରାୟ 45 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏଥିରେ ପୁରୁଷ ବିଭାଗରୁ ମଧୁସୂଦନ ଦାସ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ମହିଳା ବିଭାଗରୁ ଝିଲିକାଣ୍ଡି ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆନ୍ତର୍ଜାତୀୟ ମାନବାଧିକାରୀ କାଉନସିଲ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରତାପ ପାଢ଼ୀ ମହୋଦୟ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଯୁବ ସାମ୍ବାଦିକ ସରୋଜରଥ ଯୋଗ ଦେଇ ପୁରସ୍କାର ବିତରଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବସୁପୁର ପଞ୍ଚାୟତର ବିଜୁ ଯୁବବାହିନୀ ସଭାପତି ସରୋଜକାନ୍ତ ନାୟକ, ସମ୍ପାଦକ ଶମ୍ଭୁ ପ୍ରଧାନ ଏବଂ ସଭ୍ୟ ଆଶିଷ ଦାସ ପରିଚାଳନା କରିଥିବା ବେଳେ ଅନ୍ୟ ସଭ୍ୟମାନେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ୍ ଟିଭି। ଚମ୍ପୁଆ ବ୍ଲକ ଅନ୍ତର୍ଗତ ରିମୁଳି ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନରେ ଆଜି ସମାବର୍ତ୍ତନ ଉତ୍ସବ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ପ୍ରତିଷ୍ଠାନର ପ୍ରଧାନ ଶିକ୍ଷକ ସୁରେଶ ଚନ୍ଦ୍ର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଆଦିବାସୀ କଲ୍ୟାଣ ସମିତିର ସଂଯୋଜକ ଦମୟନ୍ତୀ ସାମଲ,
केन्दुझर DIIT समीर कुमार प्रधान जोग देथिले। शिक्षक रमाकांत प्रधान एही कार्यक्रम रे अतिथि परिचय प्रदान करथिला बळे प्रशिक्षक पूर्णानंद सिंह विवरणी पाठ करथिले। केन्दुझर रु उपजिलापाल रंजन प्रधान को रिपोर्ट आम टीवी। पिपिली ब्लॉक जशुआपुर पंचायत युवबाहिनी पक्षरु गणदौड़ कार्यक्रम अनुष्ठित होइजैछि। एथिरे पंचायतर शताधिक युवक सामिल होइथिले। एथिरे पिपिली विजु जनता दलर उपसभापति आशीष बराल, जशुआपुर पंचायतर पूर्वतन सरपंच दिलीप कुमार दास, विजु युवबाहिनी सभापति सूर्यकांत पृष्टि एवं पंचायतर मान्यगण व्यक्ति सामिल होइथिले। पिपिलीरु दिवाकर प्रधान रिपोर्ट आम टीवी। बालेश्वर जिला सिमुलिया ब्लॉक अंतर्गत रामपुर ग्राम से शुक्रवार दिन सत्यसाई बाबा 93वें जन्म जयंती उत्सव खूब धूमधाम से पालित होता। ग्राम से महिला 23 कलश बुड़ाई बाबा पूजार्चना करते। रामपुर ग्राम भजनी मंडल गुरुमा रेखाराणी नायक, आवाहक नरहरी नायक सहित श्रीधर नायक, मनमेश नायक और ग्रामवासी उपस्थित रही उत्सव आयोजन करते। सिमुलिया सुशांत नायकों रिपोर्ट आम टीवी।